ଖବର କାଗଜରେ ପ୍ରସାରଣ ପରେ ବସୁଧା ଯୋଜନାରେ ଲାଗିଲା ବିଦ୍ୟୁତ ତାର। କି ଗାଁ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରେ ସଂଯୋଗ ହୋଇଥିବା ବିଦ୍ୟୁତ ତାର ଚୋରି ଘଟଣାକୁ କେନ୍ଦ୍ର କରି ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ସଂଯୋଗ କରାଯାଇଥିବା ଜଣାପଡ଼ିଛି। ପାଞ୍ଚ ଦିନ ଧରି ଜଳକଷ୍ଟ ଭୋଗୁଥିବା କି ଗାଁବାସୀଙ୍କ ପାଣି ସଙ୍କଟ ଦୂର ହୋଇପାରିଛି। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡ଼ିଓ ଗୋଲାମୁଣ୍ଡା ବ୍ଲକ ସ୍ନିଗ୍ଧରାଣୀ ପ୍ରଧାନ, ସୁଭାଷ ପଣ୍ଡା, ସମଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ବିଦ୍ୟୁତ ବିଭାଗର ସହାନୁଭୂତିରେ ବିଦ୍ୟୁତ ସଂଯୋଗ ହୋଇ କେ ଗାଁବାସୀଙ୍କ ପାଣି ସଙ୍କଟ ଦୂର ହେବାରୁ କେ ଗାଁ ଗ୍ରାମବାସୀ ପକ୍ଷରୁ ମନ୍ତ୍ରୀ, ଅଧ୍ୟକ୍ଷ ଓ ସମାଜସେବୀଙ୍କୁ ପ୍ରଶଂସା କରାଯାଇଛି। ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା, ସମାଜସେବୀ। ଆପଣ ଆଜି ଯେନ୍ ବସୁଧା ଯୋଜନାରେ ଯେନ୍ ସମସ୍ୟା ଥିଲା, ଆପଣ ଏ ବିଷୟରେ କାଣା କହିବେ ଆଜ୍ଞା? ଦେଖନ୍ ଆଜ୍ଞା, ମୁଇଁ ଫେସବୁକ୍ରେ ଆଉ ଗଣମାଧ୍ୟମର ନ୍ୟୁଜ୍ରେ ଦେଖିଲି ଯେ କେ ଗାଁରେ ପାଞ୍ଚ ଛଅ ଦିନ ହେଲା କେବୁଲ୍ ୱେର୍ ଚୋରି ହେଇଯାଇଛେ ବସୁଧାର ପାଣି ବୋଲିକରି। ତ ଏଇ ଅଞ୍ଚଳରେ ଯେତେବେଳେ ପାଣି ଚୋରି ହେଇଯାଇଛେ ଲାଇନ୍ଟା, ମୁଇଁ ସତ୍ କେମିତି ଜାଣିବା ଲାଗି ଏଇ ଜାଗାକେ ମୁଇଁ ଆସିଲି ଯେ ପ୍ରକୃତ ଘଟଣା ସତ୍ ଏ ୱେର୍ଟା ନେଇନା। ତ ମୁଇଁ ସାଙ୍ଗେ ସାଙ୍ଗ କେନ୍ତା କରି ଆମର ଏଇ କେଗାଁ ଅଞ୍ଚଳର ଜନସାଧାରଣ ପାଣି ଟିକେ ପିଇପାରିବେ ଏଇ ଖରା ମାସର ଦିନେ, ଆଉ ସାହାଯ୍ୟ ସହଯୋଗ ହେଇପାରବା ବୋଲିକରି ମୋର ଚିନ୍ତା ରହିଲା ଏଇ ଜାଗାକେ। ଆଉ ଆପଣ କାହା କାହାକେ ଜଣାଲେ କି ଏ ବିଷୟରେ? ଏବେ ବର୍ତ୍ତମାନ ଦେଖନ୍, ଇନେ ଆସିଲା ପରେ ମୁଇଁ ତୁରନ୍ତ ବିଡ଼ିଓ ମ୍ୟାଡ଼ାମ୍କେ ଜଣାଲି। ବିଡ଼ିଓ ମ୍ୟାଡ଼ାମ୍ ଗ୍ରିଭେନ୍ସରେ ବସିଥିଲେ ଆଉ ଲେଖିଲେ ଠିକ୍ ଅଛେ, ମୁଇଁ ସାଙ୍ଗେ ସାଙ୍ଗେ ଜଣଉଛେ ଆମେ ଜେଇ ସାର୍କୁ ବୋଲିକରି କହିଲେ। ଆଉ ଜେଇ ସାର୍କେ ମୁଁ ଯେତେବେଳେ ଜଣାଲି ଯେ ସନ୍ଧ୍ୟା ସୁଦ୍ଧା ଆମେ ଲାଇନ୍ ଲଗେଇଦେମୁ ବୋଲିକରି କହିଲେ। ଆଉ ଚେୟାରମ୍ୟାନ୍କୁ ଜଣାଲି ଯେ ଆମେ ୱେର୍ କିଣିବା ଲାଗି ଓଡ଼ିଶାରେ ନେଇ ମିଳିଲା, ଆଉ ଆମେ ଛତିଶଗଡ଼ ପଠେଇଛୁଁ, ଆଜି ହେଇଯିବା ବହୁତ ଚେଷ୍ଟା ଲଗେଇଛୁଁ ବୋଲିକରି ମୋତେ ପ୍ରତିଶ୍ରୁତି ଦେଇଛନ୍। ଆର୍ ମୋର ଚିନ୍ତାଧାରା ଆଜି ସମାଜସେବୀ ହିସାବରେ ମୁଇଁ ଖରା ତରଣ ଆସିଛେଁ, ଆମର କେଗାଁ ଅଞ୍ଚଳବାସୀଙ୍କର ପାଇଁ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଲାଇନ୍ଟା ଲାଗିଗଲେ ବହୁତ ଖୁସି ଲାଗ୍ବା, ଆର୍ ମୋତେ ମଧ୍ୟ ଆସିକରି ଖୁସି ଲାଗ୍ବା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।